ବନ୍ଧୁଗଣ କେମିତି ଅଛ ସବୁ? ଆଉ ଗୁଆ ଘିଅ ଗୀତରେ ନାଚିକି ପୁରା ବରଯାତ୍ରୀରେ ଧୂଳି ଉଡ଼ଉଛ ନାଇଁ? ଆଜି ମୁଁ କହିବି କେମିତି କିଛି ଦିନ ତଳେ ଗୋଟେ ଆମ ସାହି ଝିଅକୁ ବସ୍ରେ ଚିପିଲି ଆଉ ପରେ ଗେହିଲି। ଚାଲ ଷ୍ଟାର୍ଟ କରିବା ଆଜିର ଏଇ କାହାଣୀକୁ। ଆଜି ବସ୍ରେ ବହୁତ ଗହଳି ଥିଲା। ସବୁଦିନ ପରି ମୁଁ ଆଜି ମଧ୍ୟ ଘରୁ ବାହାରି ଆସି ନିଜ ସାହି ଛକରେ ଠିଆ ହୋଇ ବସ୍କୁ ଅପେକ୍ଷା କରିଥିଲି। ଆମ ସାହିର ଝିଲି ମଧ୍ୟ ସବୁଦିନ ବସ୍ରେ କଲେଜ ଯାଏ। ସେ ବି ଆସିଥିଲା। ଆମେ ସେଠି ଠିଆ ହୋଇ କଥା ହେଉଥିଲା ବେଳେ ବସ୍ ଆସିଲା। କିନ୍ତୁ ବସ୍ ଭିତରେ ବହୁତ ଭିଡ଼ ଥାଏ। ଝିଲି ମୋ ଆଗରେ ଠିଆ ହୋଇଥିଲା ଆଉ ମୁଁ ତା ପିଠିକୁ ଆଉଜି ଠିଆ ହୋଇଥିଲି। ଝିଲି ଦେଖିବାକୁ ବହୁତ ସୁନ୍ଦରୀ ନହେଲେ ବି ଶରୀର ଗଠନ ବହୁତ ଭଲ। ତନୁ ପାତଳି ଝିଅଟିଏ, ଶ୍ୟାମଳୀ ରଙ୍ଗ, କିନ୍ତୁ ବକ୍ଷରେ ଦୁଇଟା ବହୁତ ଗୋଲ ଆଉ ସୁନ୍ଦର। ଆଜି ତା ପଛରେ ଠିଆ ହୋଇଥିବା ବେଳେ ତା ଦେହର ବାସ୍ନା ମୋତେ ପାଗଳ କରିଦେଉଥିଲା। ନଇଁ ପଡ଼ି ଦେଖିଲି ତା ସାଲୱାର ଆଗକୁ ନଇଁ ରହିଛି ଆଉ ସେ ଭିତରେ ଧଳା ରଙ୍ଗର ବ୍ରା ପିନ୍ଧିଛି ଆଉ ତା ଭିତରେ ରହିଛି ତାର ଦୁଇଟି ଦୁଧ। ତା ଦୁଧକୁ ଦେଖି ମୋ ମାଣ୍ଡ ଠିଆ ହେଇଗଲା। ଅଜାଣତରେ ମୋ ମାଣ୍ଡ ତା ଗାଣ୍ଡିରେ ଘଷି ହେଉଥିଲା। ଓଃ କି ସୁଖ! ବସ୍ରେ ଭାରି ଭିଡ଼ରେ ସେ ମୋ ଦେହରେ ଘଷି ହେଉଥିଲା ଆଉ ତା ଗାଣ୍ଡିର ଦୁଇ ଫାଳ ଭିତରେ ରହି ମୋ ମାଣ୍ଡ ମୁଣ୍ଡ ଟେକିଥିଲା। ମୁଁ ଭୁଲି ଯାଉଥିଲି ଯେ ସେ ଯଦି ମୋର ଏହି କାଣ୍ଡ ବିଷୟରେ କାହାକୁ କହିବ ମୋର କ'ଣ ହେବ। କିନ୍ତୁ ମୁଁ ଆଉ ରହିପାରୁନଥିଲି। ତଳକୁ ହାତ ନେଇ କିଛି ନ ଜାଣିବା ପରି ତା ପିଚାକୁ ଚିପିଲି। କିଛି ସମୟ ପରେ ମୋତେ ଲାଗିଲା ଯେମିତି ସେ ଏସବୁ ଏନ୍ଜୟ କରୁଛି। ସେ ବି ନିଜ ଗାଣ୍ଡିକୁ ମୋ ବାଣ୍ଡ ଉପରେ ଚିପି ଧରୁଛି। ବସ୍ରେ ଭିଡ଼ ବଢ଼ୁଥାଏ। ସେ ହଠାତ୍ ନିଜକୁ ସଜ କରିବା ପରି କରି ମୋ ଆଡ଼କୁ ମୁହଁ ବୁଲେଇ ଠିଆ ହେଇଗଲା। ବର୍ତ୍ତମାନ ମୋ ବାଣ୍ଡ ତା ବିଆ ସାଙ୍ଗରେ ଥିଲା। ମୁଁ ଘୁଞ୍ଚିବା ପାଇଁ ଚେଷ୍ଟା କରୁଥିଲି କିନ୍ତୁ ସମ୍ଭବ ନଥିଲା। ସେ ମୋ ଆଗରେ ଠିଆ ହୋଇଥିଲା ଆଉ ତା ଦୁଇ ଦୁଧ ମୋ ଛାତିରେ ଚିପି ହୋଇ ରହିଥିଲା। ଗାଡ଼ି ଚାଲିଲା ବେଳେ ସେ ଆଗପଛ ହୋଇ ମୋ ଦେହରେ ଚିପି ହେଉଥିଲା। ଏଣୁ ମୋ ବାଣ୍ଡକୁ ଆଉ ଧୈର୍ଯ୍ୟ ନଥିଲା। ମନେ ମନେ ଭାବିଲି ଯାହା ହେଉଛି ହଉ। ସେ ନିଜ ପୋଷାକକୁ ସଜାଡ଼ିବା ଭଳି କରି ଟିକେ ଉପର ଆଡ଼ୁ ମେଲା କରିଦେଲା ଯେ ମୋତେ ତାର ଦୁଇ ଦୁଧ ସଫା ସଫା ଦେଖାଗଲା। ଇଚ୍ଛା ହେଉଥିଲା ଚିପିଦେବି ଆଉ ଚାପିବି। ମୁଁ ନିଜ ବହି ଖାତାକୁ ଧରିବା ଭଳି ଅଭିନୟ କରି ଉପରକୁ ହାତ ଆଣିଲି ଆଉ ମୋ ହାତରେ ତା ଦୁଧକୁ ଘଷିଲି। ସେ କିଛି କହୁନଥିଲା। କାହିଁକି କେଜାଣି କିଛି ସମୟ ପରେ ମୋତେ ଲାଗିଲା ସତେ ଯେମିତି ସେ ଏସବୁ ଜାଣିଶୁଣି କରୁଛି। ମନେ ମନେ ନିଶ୍ଚୟ କଲି ଯେ ମୁଁ ତା ଦୁଧ ଚିପିବି। ଦେଖିବା ସେ କ'ଣ କହୁଛି। ଯଦି କିଛି କହିବ କହିଦେବି ଯେ ଗାଡ଼ି ଭିଡ଼। ସେମିତି କଲି। ମୁଁ ସାହସ କରି ତା ଦୁଧକୁ ଚିପିଲି। ସେ ମୋତେ ଚାହିଁଲା ଆଉ ମୁରୁକି ହସିଦେଲା। ମାନେ ତାର ସହମତି ଦେଇଦେଲା। ଆଉ ଭୟ ନଥିଲା। ତଳେ ହାତ ନେଇ ତା ବିଆରେ ହସିଦେଲି। ସେ ଦାନ୍ତରେ ଓଠ କାମୁଡ଼ି ମୋତେ ଦେଖିଲା। ସେମିତି ଗାଡ଼ିରେ ଯାଉଥିବା ବେଳେ ପ୍ରାୟ ଅଧଘଣ୍ଟା ଏସବୁ ଚାଲିଥିଲା। ତା ବିଆରେ ମୋ ବାଣ୍ଡ ଘଷି ହୋଇ ହୋଇ ମୋର ବୀର୍ଯ୍ୟ ବାହାରି ଯାଇଥିଲା। କଲେଜ ପାଖରେ ବସ୍ରୁ ଓହ୍ଲେଇ ମୁଁ ବାଥରୁମ୍ ଯାଇ ନିଜକୁ ସଜାଡ଼ି ଆସିଲି। ଝିଲି କମର୍ସ ଷ୍ଟୁଡେଣ୍ଟ ଆଉ ମୁଁ ସାଇନ୍ସ। ସେ ନିଜେ କ୍ଲାସ୍କୁ ଚାଲି ଯାଇଥିଲା। ମୁଁ କ୍ଲାସ୍ କଲି। ଫେରିଲା ବେଳେ ସେ ଶୀଘ୍ର ଫେରିଯାଏ ଓ ମୁଁ ଡେରିରେ ଫେରେ। କିନ୍ତୁ ସେଦିନ ମୁଁ ବସ୍ ପାଖକୁ ଆସିଲା ବେଳକୁ ଝିଲି ସେଇଠି ଠିଆ ହୋଇଥିଲା। ତା ସହ ଆଖି ମିଶାଇ କଥା ହେବା ଭଳି ସାହସ ନଥିଲେ ମଧ୍ୟ ପଚାରିଲି ଆଜି ଏତେ ଡେରି ଯାଏଁ ବସ୍ରେ ଯାଇନ କାହିଁକି? ସେ ସାମାନ୍ୟ ହସିଦେଇ କହିଲା ତମ ସହ ଯିବି ବୋଲି ଅପେକ୍ଷା କରିଥିଲି। ଫେରିବା ବେଳେ ବସ୍ରେ ଏତେ ଭିଡ଼ ନଥିଲା। ତେଣୁ ଆମେ ଗୋଟିଏ ସିଟ୍ରେ ବସିଗଲୁ। କିନ୍ତୁ ମୁଁ କିଛି ସାହସ କରିପାରିଲି ନାହିଁ। ସେ ନିଜ ହାତ ମୋ ଜଙ୍ଘ ଉପରେ ରଖିଲା ଆଉ ଧୀରେ ଧୀରେ ଆଉଁସି ଦେଉଥିଲା। ମୁଁ ନିଜ ଡଣାରେ ତା ଦୁଧକୁ ଠେଲି ଦେଉଥିଲି। ଘରେ ପହଞ୍ଚିବା ପରେ ମୁଁ ବାଥରୁମ୍ ଯାଇ ଝିଲି କଥା ଭାବି ଭଲ ମୁଠିଟିଏ ମାରିଲି। ସେଦିନ ସନ୍ଧ୍ୟାରେ ଝିଲି ଆମ ଘରକୁ ଆସିଥିଲା। ଘରେ ବୋଉ ଥିଲା। ବୋଉ ସହିତ କ'ଣ କଥା ହେଲା। ମୋ ମନରେ ଅନେକ ଭୟ ଯଦି ସେ ବୋଉକୁ କିଛି କହିବ। କିଛି ସମୟ ପରେ ବୋଉ ମୋତେ ତଳକୁ ଡାକିଲା। ଆମ ଘର ଉପରେ ଗୋଟିଏ ବଖରା ଅଛି ଯେଉଁଠି ମୁଁ ରହେ ପଢ଼ାପଢ଼ି କରେ। ବୋଉ କହିଲା ଝିଲି ଘରେ କୁଣିଆ ଅଛନ୍ତି। ତେଣୁ ସେ 2-3 ଦିନ ଆମ ଘରେ ଆସି ପଢ଼ାପଢ଼ି କରିବ। ତୋ ରୁମ୍ରେ ତାକୁ ଟିକେ ଜାଗା ଦେଇଦେ। ମୁଁ ହଁ କହିଲି। ଝିଲି ମୋ ସହିତ ପଛେ ପଛେ ମୋ ରୁମ୍କୁ ଆସିଲା। ମୋ ରୁମ୍ରେ ଗୋଟିଏ ଖଟ ଓ ଟେବୁଲ୍ ଥିଲା। କାନ୍ଥ ଆଲମାରିରେ ବହିପତ୍ର ଥିଲା। ସେ ସବୁ ବୁଲି ବୁଲି ଦେଖୁଥିଲା। ମୁଁ ଦେଖୁଥିଲି ସେ ସ୍କର୍ଟ ଆଉ ଟପ୍ ପିନ୍ଧି ଆସିଛି। ମୁଁ ଟିକେ ବାହାରକୁ ଆସି ତଳକୁ ଦେଖିଲି ଘରେ ବାପା ନାହାନ୍ତି ଆଉ ବୋଉ ଘର କାମରେ ବ୍ୟସ୍ତ। ମୁଁ ନିଜ ରୁମ୍ରେ ପଶିଯାଇ ସାହସ କରି ଝିଲିକୁ ଭିଡ଼ି ଧରିଲି। ସେ ବି ଯେମିତି ମୋତେ ଅପେକ୍ଷା କରିଥିଲା ମୋତେ ଭିଡ଼ି ଧରିଲା। ଆମେ ଦୁଇଜଣ ଖଟରେ ଶୋଇପଡ଼ିଲୁ ଆଉ ଓଠରେ ଓଠ ଲଗାଇ ଚୁମା ଦେଲୁ। ମୁଁ ତା ଟପ୍ ତଳେ ହାତ ମାରି ତା ଦୁଧକୁ ଚିପିଲି। ସେ ଭିତରେ କିଛି ପିନ୍ଧିନଥିଲା। ସେ ନିଜେ ନିଜେ ଟପ୍ଟା ବାହାର କରିଦେଲା ଆଉ ମୋତେ ଦୁଧ ପିଇବାକୁ କହିଲା। ମୁଁ ପାଗଳ ଭଳି ତା ଦୁଧକୁ ଖାଇଲି ଆଉ ଚାପୁଥିଲି। ବେଳେବେଳେ କାମୁଡ଼ି ଦେଉଥିଲି। ସେ ଓଃ ଆଃ କରୁଥିଲା।
କିଛି ସମୟ ପରେ ତା ସ୍କର୍ଟକୁ ଉପରକୁ ଉଠାଇ ଦେଖିଲି ସେ ପ୍ୟାଣ୍ଟଟି ପିନ୍ଧିନଥିଲା ଆଉ ତା ବିଆରେ କିଛି କିଛି ବାଳ ଉଠିଥିଲା। ସେ ଖଟରେ ଶୋଇଗଲା ଆଉ ମୁଁ ତା ବିଆରେ ପାଟି ଦେଇ ଚାଟିବାକୁ ଲାଗିଲି। ସେ ମୋ ମୁଣ୍ଡକୁ ଜାବୁଡ଼ି ଧରି ନିଜ ବିଆ ଉପରେ ରଖି ମଜା ନେଉଥିଲା। ତା ବିଆ ପୁରା ଓଦା ହୋଇସାରିଥିଲା ଓ ସେଥିରୁ ଖଟା ଖଟା ରସ ବାହାରୁଥିଲା। ମୋ ଆଙ୍ଗୁଠି ପୁରାଇବା ପରେ ତାହା ପଶିଗଲା। ଏତେ ଓଦା ଥିଲା। ମୁଁ ମୋ ପ୍ୟାଣ୍ଟ ଖୋଲିଦେଇ ମୋ ବାଣ୍ଡକୁ ତା ବିଆରେ ଦେଇ ପୁରେଇବାକୁ ଚେଷ୍ଟା କଲି, ଗଲାନି। ତାପରେ ତା ବିଆ ରସରେ ମୋ ବାଣ୍ଡକୁ ଓଦା କରି ଧୀରେ ଧୀରେ ପୁରେଇଲି ଆଉ ପଶିଗଲା। ତାପରେ ମୁଁ ତାକୁ ଘେଇଲି। ସେ ଖଟରେ ଶୋଇଥିଲା ଆଉ ମୁଁ ତାକୁ ଘେଉଥିଲି। ତା ଛାତିର ଦୁଇଟା ଯୁଦ୍ଧକୁ ମୁଁ ଚୁଚୁମି ଘେଇବା ପରେ ସେ ଜୋର ଜୋର ଆ କହିଲା ଆଉ ମୋତେ ଜାବୁଡ଼ି ଧରିଲା। ତା ବିଆରୁ ଭସ୍ ଭସ୍ କରି ପାଣି ବାହାରି ଆସିଲା ଆଉ ମୋ ଖଟର ଚାଦର ଓଦା କରିଦେଲା। ସେ ଶାନ୍ତ ହୋଇଗଲା ପରେ ମୁଁ ତାକୁ ଆଉ କିଛି ସମୟ ଧକ୍କା ଉପରେ ଧକ୍କା ଦେଲି ଆଉ ତା ବିଆରୁ ବାଣ୍ଡ ବାହାର କରି ଆଣି ତଳେ ମୋ ବୀର୍ଯ୍ୟ ପକାଇଦେଲି। ସେ ମୋ ଖଟର ଚାଦରରେ ନିଜ ଦେହ ଅବିଆକୁ ସଫା କରିଦେଇ ସ୍କର୍ଟ ଆଉ ଟପ୍ ପିନ୍ଧିଦେଲା। ମୁଁ ବି ପ୍ୟାଣ୍ଟ ପିନ୍ଧି ପକାଇଲି। ସତେ ଯେମିତି କିଛି ହେଇନି। ମୁଁ କବାଟ ଖୋଲି ତଳକୁ ଗଲି ଆଉ ବୋଉକୁ କହିଲି, ବିସ୍କୁଟ ଆଉ ଚା ଟିକେ ଦେ। ସେ ସାଙ୍ଗେ ସାଙ୍ଗେ ଦେଲା। ମୁଁ ସେସବୁ ନେଇ ଉପରକୁ ଆସିଲି ଆଉ କବାଟ ବନ୍ଦ କରିଦେଇ ପୁଣି ଥରେ ଝିଲିର ଦୁଧ ସାଙ୍ଗରେ ଖେଳିବା ଆରମ୍ଭ କରିଦେଲି।